11 July ଦିନ ମୁଁ ଆଜି ଯାହା କହିଥିଲି ଯେ ମୋ ପରିବାରର ଆମର ଯିଏ ମୁଖ୍ୟ ଅଛନ୍ତି ଅରୂପ ପଟ୍ଟନାୟକ, ସିଏ ଚାର୍ଟର ପ୍ଲେନ୍ରେ ଆକାଶ ବାବୁଙ୍କ ସାଙ୍ଗରେ ଯାଇଛନ୍ତି। ପ୍ରଦୀପଙ୍କ ପତ୍ନୀଙ୍କ ବଡ଼ ଖୁଲାସା, ଆକାଶଙ୍କ ସହ ଉଡ଼ିଥିଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ଚାର୍ଟର ଫ୍ଲାଇଟ୍ରେ ପାଠକଙ୍କ ସହ ଭୁବନେଶ୍ୱରରୁ ମୁମ୍ବାଇ ଯାଇଥିଲେ ଅରୂପ ପଟ୍ଟନାୟକ। ତାରିଖ ଥିଲା 11 July। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଥିଲା କୋଭିଡ୍ର କଟକଣା, କିନ୍ତୁ ଲକ୍ଡାଉନ୍ ସତ୍ତ୍ୱେ ବି ପାଠକଙ୍କ ସହ ଉଡ଼ିଥିଲେ ବିଜେଡିର ଅରୂପ ପଟ୍ଟନାୟକ। ସୁଜାତାଙ୍କ କହିବା କଥା, ଆକାଶ ସିନା ପୁନେରେ ଓହ୍ଲାଇ ଗଲେ, କିନ୍ତୁ ସେହି ଫ୍ଲାଇଟ୍ରେ ଅରୂପ ମୁମ୍ବାଇ ଗଲେ। ଏଠି ପ୍ରଶ୍ନ ଉଠୁଛି, ପାଠକଙ୍କ ପ୍ଲେନ୍ରେ ପାଣିଗ୍ରାହୀ ଉଡ଼ି ଯଦି ଜନବିରୋଧୀ କାମ କଲେ, ତେବେ ଅରୂପଙ୍କ ଉଡ଼ିବା ଜନବିରୋଧୀ ନୁହେଁ କି? ଚାର୍ଟର ଫ୍ଲାଇଟ୍ରେ ଅରୂପ ଉଡ଼ିବା ପାଇଁ ନିଜ ପକେଟ୍ରୁ ଟଙ୍କା ଖର୍ଚ୍ଚ କରିଥିଲେ ନା ଦଳ ଦେଇଥିଲା? ପାଠକଙ୍କ ସହ ପାଣିଗ୍ରାହୀଙ୍କ ସିନା ପାରିବାରିକ ସମ୍ପର୍କ ଥିଲା, ହେଲେ ମୋ ପରିବାରର ମୁଖ୍ୟ ଅରୂପଙ୍କ ସହ ପାଠକଙ୍କ ସମ୍ପର୍କ କ'ଣ? ମୋ ସ୍ୱାମୀଙ୍କର ଯେଉଁ ଜନବିରୋଧୀ ଆରୋପ ଲଗାଇଛନ୍ତି, ସେଥିରେ ଲଗାଇଛନ୍ତି ଗୋଟେ ମୁଖ୍ୟ ଆରୋପ ହେଉଛି, COVID-19 ପିରିୟଡ଼ରେ ଲୋକମାନେ ଇଏ ହେଲା ବେଳକୁ ଚାର୍ଟର ପ୍ଲେନ୍ରେ ଉଡ଼ିବାଟା ହେଉଛି ଗୋଟେ ଜନବିରୋଧୀ କାର୍ଯ୍ୟ। ତ ମୁଁ ଆଜି ଏଇଥିପାଇଁ ତାଙ୍କ ନାଁ କହିଲି ଯେ ଶୁଣନ୍ତୁ, ଗୋଟେ ଜିନିଷର ସଂଜ୍ଞାଟା ଆପଣ ପାଇଁ ଡିକ୍ସନାରୀରେ ଯାହା, ମୋ ପାଇଁ ଡିକ୍ସନାରୀରେ ସେଇଆ। ତ ଯଦି ଏଇଟା ଆମ ପ୍ରତି ଜନବିରୋଧୀ, ତ ତାଙ୍କ ପ୍ରତି ବି ଏଇଟା ଗୋଟେ ଜନବିରୋଧୀ କାର୍ଯ୍ୟ। ଯେହେତୁ କି ସିଏ ଏବେ ଦଳରେ ଅଛନ୍ତି, ତାଙ୍କୁ ତ ଏଇଟା ତ ତାଙ୍କେ କହିପାରିବେନି ଯେ ଏଇଟା ଜନବିରୋଧୀ ନାହିଁ। ସୁଜାତାଙ୍କ ଏହି ଅଭିଯୋଗ ନେଇ ମୁହଁ ଖୋଲି ନାହାନ୍ତି ଅରୂପ ପଟ୍ଟନାୟକ। ଏପଟେ ପାଠକଙ୍କ ପ୍ଲେନ୍ ଓ ପ୍ରଦୀପଙ୍କ ସମ୍ପର୍କକୁ ନେଇ ରାଜନୀତି ବି ତେଜିଛି। ବିଜେଡି ଗତକାଲି ପ୍ରଦୀପଙ୍କ ଜନବିରୋଧୀ କାମର ହିସାବ ରଖିଥିବା ବେଳେ ଆଜି ସେ ପୁଣି ବିଜେଡିକୁ ଜବାବ ଦେଇଛନ୍ତି। ଏବେ ଦୁହିଁଙ୍କ କଳିରେ ଆଜି କଂଗ୍ରେସ ଏଣ୍ଟ୍ରି ମାରି ବିଜେଡି ସୁପ୍ରିମୋଙ୍କୁ ପଚାରିଛି 10 ପ୍ରଶ୍ନ। ଦଳର ପ୍ରଶ୍ନ ଭିତରେ ଅଛି, ବ୍ରହ୍ମପୁର ମଦମୃତ୍ୟୁ ମାମଲାରେ ପ୍ରଦୀପ ପାଣିଗ୍ରାହୀକୁ ବିଜେଡି ଜବାବ ମାଗିଥିଲା କି? ଏହି ଘଟଣାକୁ କାହିଁକି ଚାପି ଦିଆଗଲା? ପ୍ରଦୀପଙ୍କ ଅଭିଯୋଗ ଅନୁସାରେ ରାଜନେତାଙ୍କୁ କୁକୁର କହିଥିବା ଅଫିସର କିଏ? 80 ମଦ ମାଫିଆଙ୍କ ସହ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ କେମିତି ହେଲା ଓ କିଏ କରାଇଲେ? ପାଠକଙ୍କ ପରିବାର ଦୁର୍ନୀତିଗ୍ରସ୍ତ ଥାଇ ବି ମୁଖ୍ୟମନ୍ତୀଙ୍କ ଦପ୍ତରକୁ ଯାଇ ତାଙ୍କ ରିଲିଫ୍ ପାଣ୍ଠିକୁ 5 ଲକ୍ଷ ଟଙ୍କା ପ୍ରଦାନ କଲେ କେମିତି? ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦୀପ ପାଣିଗ୍ରାହୀ ଲେଖିଥିବା ଚିଠିଗୁଡ଼ିକ ସାର୍ବଜନୀନ କରାଯିବ କି? ତେବେ କଂଗ୍ରେସ ପ୍ରଶ୍ନର ଉତ୍ତର ବିଜେଡି ରଖିନଥିବା ବେଳେ ଜବାବ ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ନବୀନ ପଟ୍ଟନାୟକଙ୍କ ନିର୍ବାଚନ ସମୟରେ ମଦ କାରବାରର ବ୍ୟବସ୍ଥା ଯଦି ହେଇଥିବ ସେଇଠୁ ହେଲା, ଏ କଥା ସ୍ପଷ୍ଟ କରିବା ଉଚିତ। ପ୍ରଦୀପ ପାଣିଗ୍ରାହୀ କରିବେ, ସେ ମଧ୍ୟ କରିବେ। ଆଉ ଥରେ ସେ ଆକାଶ ପାଠକ ନାମକ ଯେଉଁ ପୁଅ ନାଁରେ କୋଟି 1 କୋଟି ଟଙ୍କା ଲୁଟ୍ପାଟ ହେଉଛି ବୋଲିକରି ବାହାରିଛି, ସେ ଚେକ୍ ନେଇକିରି ତାଙ୍କ ହାତରେ ଦେଇଥିବାର କଥା ଆସୁଛି। କେତେ ତାରିଖରେ ମୁଖ୍ୟମନ୍ତ୍ରୀ କେଉଁ ଅବସ୍ଥାରେ ଏବଂ କେଉଁ ଅଫିସର ତାଙ୍କୁ ଆଲାଉ କରିଥିଲେ ସେଠି କିଛି? ଆପଣ କ୍ରାଇମ୍ ବ୍ରାଞ୍ଚ, ଆପଣ ସ୍ପେଶିଆଲ ବ୍ରାଞ୍ଚ, ଆପଣଙ୍କ ଭିଜିଲାନ୍ସ, ଏସବୁ କରୁଥିଲେ କ'ଣ? ବଢ଼ିଆ ଡେଫିନେସନ୍ ଦେଇଛନ୍ତି ବିଜେଡ଼ିର ଜନବିରୋଧ ଡେଫିନେସନ୍ଟାକୁ ଗୋଟେ ଷ୍ଟାଣ୍ଡାର୍ଡ ଡେଫିନେସନ୍ ହିସାବରେ ଆଗାମୀ ଦିନରେ ନେଇଯିବା। ଆଉ ଏଇଟାର ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମଟାକୁ ଏଇଟାକୁ ରିଜେକ୍ଟ ଲଟ୍ରେ ଧରି ପଳେଇବେ। ମୁଁ କହୁଛି ଯେ ଏଇ ଯେଉଁ ଏଇଟା $1 trillion ଇକୋନୋମିଟା, ଯଦି ଓଡ଼ିଶାର ପ୍ରତ୍ୟେକ ଆମର ଜିଲ୍ଲାର ପ୍ରତ୍ୟେକ ପରିବାରର ଉନ୍ନତି ହେବ, ଏଇଟା ଜନବିରୋଧୀ। କିନ୍ତୁ ବିଜେଡ଼ି ଯେଉଁ ଡେଫିନେସନ୍ଟା ଦେଇଛି ଯେଉଁ ଫ୍ଲାଇଟ୍ରେ ପଳେଇବାଟା, ସେଇଟା ଜନବିରୋଧୀ। ଗଞ୍ଜାମରେ ମଦ ମୃତ୍ୟୁ ହେଲା, ଜଜ୍ମେଣ୍ଟ ବାହାରିଲା, କୋର୍ଟ ବି କେସ୍ ହେଲା, କେଉଁମାନେ ଇନଭଲ୍ଭ ଥିଲେ କୋର୍ଟ ଭେରଡିକ୍ଟରେ ଆସିଥିବ ନା ଆସିନଥିବ? ଆସିଥିବ ତ, ଆପଣମାନେ ତ ସାମ୍ବାଦିକ, ଜଜ୍ମେଣ୍ଟ କପି ତ ଥିବ, କଂଗ୍ରେସର ପାର୍ଟିର ଲିଡରମାନଙ୍କ ପାଖରେ ବି ଥିବ। ପାଠକ ଓ ପାଣିଗ୍ରାହୀଙ୍କ ପାରିବାରିକ ସମ୍ପର୍କକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଥିବା ବେଳେ ବିଜେଡି ନେତା ତଥା ମୋ ପରିବାରର ମୁଖ୍ୟ ଅରୂପଙ୍କ ଏଣ୍ଟ୍ରି ମାମଲାକୁ ଅଧିକ ରୋଚକ କରିଛି। ଭୁବନେଶ୍ୱର ରୋଶନ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।